ମୃତ୍ୟୁ ଯଦି ନିହାତି ଭାବରେ ଆସିବ ହିଁ ଆସିବ, ଜଣେ ସମସ୍ତ ପ୍ରକାର ପୂଜା, ବ୍ରତ, ନୀତି ନିୟମ ମାନିଲା ପରେ ବି ତାର ମୃତ୍ୟୁ ହେବ, ଆଉ ଜଣେ କୌଣସି ପ୍ରକାର ଧର୍ମ କର୍ମକୁ ନ ମାନି ମୌଜ ମଜଲିସରେ ଜୀବନ କାଟି, ଆନନ୍ଦରେ ସେ ଜୀବନ କାଟିକି ମଧ୍ୟ ତାର ବି ମୃତ୍ୟୁ ହେବ, ତାହେଲେ ନିହାତି ଭାବରେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ମଣିଷ କାହିଁକି ଏତେ କଷ୍ଟ କରିକି ଏତେ ନିୟମ ନୀତି, ପୂଜା, ବ୍ରତ, ଉପାସନା କରିବ? ତାର ଉତ୍ତରରେ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ମାନବ ଜନ୍ମ ଦୁର୍ଲଭ ଜନ୍ମ ଅଟେ। ମାନବ ଜନ୍ମ ମୁକ୍ତିର ଆଉ ମୋକ୍ଷର ମାର୍ଗ ଅଟେ। ଯିଏ ଧର୍ମ କର୍ମ କରିବ, ତାର ମୋକ୍ଷ ନିଶ୍ଚିତ ରୂପେ ହେବ। ଯିଏ ଅଧର୍ମ ପଥରେ ଯିବ, ସିଏ 84 ଯୋନିରେ ପୁଣି ଜନ୍ମ ହୋଇ ବାରମ୍ବାର ମୃତ୍ୟୁବରଣ କରିବ। ସେଥିପାଇଁ ବିନା ସ୍ୱାର୍ଥରେ କେବଳ ଧର୍ମ ପଥରେ ହିଁ ଚାଲ। ମୃତ୍ୟୁ ତ ନିହାତି ଭାବରେ ଆସିବ, କିନ୍ତୁ ମୋକ୍ଷର ଦ୍ୱାର ତୁମ ପାଇଁ ନିହାତି ଭାବରେ ଖୋଲା ହୋଇଯିବ। ଜୟ ଭବାନୀ।